ଏଇଟା ସତ ଯେ ଏଠି କେହି କାହା ପାଇଁ ମରନ୍ତି ନାହିଁ। କିଏ ମରିଗଲେ ଆଉ ଜଣେ ତା ପାଇଁ ମରିଯାଏ ନାହିଁ କି ତା ଜୀବନ ରାସ୍ତାରେ ସେ ଚାଲିବା ବନ୍ଦ କରିଦିଏ। ସେମିତି ହୁଏ ନାହିଁ ଆଜ୍ଞା। କେହି କାହା ପାଇଁ ଏଠି ମରିଯାଆନ୍ତିନି ସତ, କେହି କାହା ପାଇଁ ଏଠି ଚାଲିଯାଆନ୍ତିନି ସତ, କିନ୍ତୁ ଗୋଟିଏ କଥା ଜାଣିଛନ୍ତି, ଥରେ ଜଣେ ନିଜ ଲୋକ ଛାଡ଼ିକି ଯିବା ପରେ ଏଠି ପ୍ରତିଦିନ ମରୁଥିବା ମଣିଷଟା ତାରି ନିଜ ଲୋକ ହୋଇଥାଏ, ଯିଏ ତାକୁ ହୃଦୟରେ ବସେଇକି ରଖିଥାଏ। ଯାହାକୁ ହୃଦୟରେ ବସେଇକି ରଖିଛନ୍ତି, ଯିଏ ଆପଣଙ୍କର ସବୁଠାରୁ ନିଜର ବୋଲି ଏ ଦୁନିଆରେ ଆପଣ ତାକୁ ଗୁରୁତ୍ୱ ଦେଇଛନ୍ତି। ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ, ପ୍ରେମିକ ହୁଅନ୍ତୁ, କେହି ବି ହୁଅନ୍ତୁ। ପ୍ରକୃତ ପ୍ରେମ ଯଦି ଏ ହୃଦୟରେ ଅଛି, ତେବେ ସେ ପ୍ରକୃତ ପ୍ରେମ ଯେତେବେଳେ ଚାଲିଯାଏ, ହୁଏତ ତା ସହିତ ଆମେ ମରିଯାଆନ୍ତିନି, ତା ସହିତ ଆମେ ଚାଲିଯାଆନ୍ତିନି, କିନ୍ତୁ ପ୍ରତିଦିନ ଆମେ ଜି ଥାଉ ଥାଉ ମରିଯାଆନ୍ତି ଆଜ୍ଞା। ଆଖି ବୁଝିଦେଲେ ନିଶ୍ୱାସ ବନ୍ଦ ହେଇଗଲେ ମରିଯିବା କୁହାଯାଏନି। ବଞ୍ଚି ଥାଉ ଥାଉ ମରିଯିବାକୁ ମଧ୍ୟ ଜିଅନ୍ତା ଶବ ବୋଲି କୁହାଯାଏ। ସେଇଥିପାଇଁ ସେମିତି କଷ୍ଟ ଭୋଗୁଥିବା ମଣିଷଟିକୁ ଚିହ୍ନିବାର ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା ଅଛି। ଏଠି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ହୃଦୟ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି। ସେଇ ନିଜ ଲୋକଟିକୁ ଝୁରି ଝୁରି ସେମାନେ ଜିଅନ୍ତା ଶବ ପାଲଟି ଯାଇଛନ୍ତି। ସେମିତି ଲୋକଙ୍କ ସହିତ କେବେ ବି ଆପଣ ବେଇମାନି କରିବେନି, ସେମାନଙ୍କୁ କଷ୍ଟ ଦେବେନି। ସେମିତି ଲୋକଙ୍କର ଆପଣଙ୍କ ଜୀବନରେ ବହୁତ ଆବଶ୍ୟକତା ଅଛି, ଆଉ ସେମାନେ କେବେ ବି ସ୍ୱାର୍ଥପର ନୁହନ୍ତି। ଏଇ ତ ଜୀବନର କଥା।